ଆଜି ହେଉଛି 27 ତାରିଖ, 27 ନଭେମ୍ବର 2024। ଗତକାଲି ଥିଲା ଭାରତର ସମ୍ବିଧାନ ଦିବସ, 26 ନଭେମ୍ବର 2024। ସମ୍ବିଧାନ ଦିବସରେ ମୁଁ ଏବେ ଯେଉଁଠି ପୋଷ୍ଟ କରିବାର ଥିଲା, କିନ୍ତୁ କାଲି ମୋର ଟିକେ ଶରୀର ଟିକେ ଅସୁସ୍ଥ ଥିଲା, ତେଣୁକରି ମୁଁ କାଲି ଭିଡ଼ିଓ କରିପାରିନଥିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଆଜି ମୁଁ ଆପଣଙ୍କୁ ନମସ୍କାର ଜଣାଇ ଆଜିର ସମ୍ବିଧାନରେ ଆମ ସମ୍ବିଧାନ ବଳ କେତେ, ଆଜି ମୁଁ ସ୍ପେସିଆଲି ଡିସ୍କସନ୍ କରିବି ସମ୍ବିଧାନର ଆର୍ଟିକଲ 19 ଉପରେ। 1949 ମସିହା 26 ନଭେମ୍ବରରେ ସମ୍ବିଧାନ ମାନେ ସମ୍ବିଧାନ ବହୁତ ବିଚାର ବିମର୍ଶ ବହୁତ କରେକ୍ସନ୍ ପରେ ଗୃହୀତ ହୋଇଥିଲା, ମାନେ ଅନୁମୋଦନ ହୋଇଥିଲା, ଯାହାକି ପରେ 1950 ମସିହାରେ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଗଲା, ଯାହାକୁ ଜାନୁଆରୀ 26 ଲାଗୁ କରାଗଲା, ଯାହାକୁ ଆମେ ଗଣତନ୍ତ୍ର ଦିବସ ବୋଲି ପାଳନ କରୁ, ଯେଉଁ ଦିନଠାରୁ କି ଭାରତ ସମ୍ପୂର୍ଣ୍ଣ ରିପବ୍ଲିକ୍ ହେଲା। ତ ମୁଁ କହିବାକୁ ଚାହୁଁଛି, ଏ ସମ୍ବିଧାନରେ ଆମର କର୍ତ୍ତବ୍ୟ, ଆମ ସମ୍ବିଧାନକୁ ରକ୍ଷା କରିବା ଆମର କର୍ତ୍ତବ୍ୟ, କାହିଁକିନା ସମ୍ବିଧାନ ହେଉଛି ଆମର ମାନୁଆଲ। କିଛି ଲୋକ ଯୁକ୍ତି କରନ୍ତି ସମ୍ବିଧାନ ଏତେ ଦିନ, ଗୋଟେ କେଉଁଠି ମୁଁ ଶୁଣିଥିଲି ସମ୍ବିଧାନ କିଛି ଆଲୋଚନା ଚାଲିଥିଲା, କିଛି ବହୁତ ପାଠପଢ଼ା ଲୋକ ସେମାନେ ଆଲୋଚନା କରୁଥିଲେ କୌଣସି ଗୋଟେ ଜାଗାରେ, ସମ୍ବିଧାନ ବହୁତ ଦିନ ଚେଞ୍ଜ ହେଇନି, ଚେଞ୍ଜ ହେଇଯାଏ ଇଂରେଜ ଅମଳ ସମ୍ବିଧାନ। ମୁଁ ପଶିଲି, ସେମାନେ ସବୁ ବହୁତ ମାନେ ବୟସ୍କ ଲୋକ ସବୁ ଥିଲେ, ମୁଁ ତାଙ୍କୁ ୟଙ୍ଗ ପିଲା ଆଉଟ୍ କରିଲି, ଆଉ ଯେ କେହି ଆଡ଼ଭୋକେଟ୍ ନଥିଲେ, ସମ୍ଭବତଃ ଆଡ଼ଭୋକେଟ୍ ଥିଲେ, ସେ ସମ୍ବିଧାନ ବିଷୟରେ ଏମିତି କହିନଥାନ୍ତେ। ମୁଁ ପଶିଲି କି ନାଇଁ, ସମ୍ବିଧାନଟା ଆମେ ତିଆରି କରିଛେ, ସେଟା ଇଂରେଜଙ୍କର ନୁହଁ, ସେଟା ଆମେ ନିଜେ ତିଆରି କରିଛେ। 50 ମସିହାରେ 19 ମସିହା ସେସବୁ ନୋ ଡାଉଟ୍ ଇଂରେଜ ଯେହେତୁ 1947 ଦେଶ ଛାଡ଼ିଲେ, ତ ନୋ ଡାଉଟ୍ ତା ପୂର୍ବର ଆଇନ ସିଏ ସେ ଇଂରେଜ ଅମଳଙ୍କର ଆଇନ, ଇଂରେଜମାନଙ୍କର ହିଁ ଆଇନ, ଆମେ ତାକୁ ଆଉ ଆଜି ଯାଏଁ ୟୁଜ୍ କରୁଛେ, ସେ ଆସ୍ତେ ଆସ୍ତେ ସମୟକ୍ରମେ ଚେଞ୍ଜ ହେବା ଉଚିତ, ଚେଞ୍ଜ ହେବ। ସମ୍ବିଧାନ ହେଉଛି ଗୋଟେ ମୋତେ ପ୍ରଶ୍ନ କରୁଛି, ସମ୍ବିଧାନ କ'ଣ? ତ ମୁଁ ତାଙ୍କୁ ଏଇ କଥା କହିଲି, ମୁଁ କହିଲି ଆପଣ ଯେତେବେଳେ ଗୋଟେ ନୂଆ କାର୍ କିଣୁଛନ୍ତି, ନୂଆ ଟିଭି କିଣୁଛନ୍ତି, କିମ୍ବା ଘରେ ଯାହା ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ଆପଣଙ୍କୁ ସେ ଜିନିଷ ସାଙ୍ଗରେ ଗୋଟେ ମାନୁଆଲ ବହି ଗୋଟେ ମିଳେ। ମାନୁଆଲ ବହି କ'ଣ? ସେଇଟା ହେଉଛି ଶିକ୍ଷା ଥାଏ ଯେ ଏଇଟା କେମିତି ଚଲେଇବ, କେଉଁ ସୁଇଚ୍ ମାରିଲେ କ'ଣ ହେବ, କ'ଣ ହେବ, କେମିତି ସର୍ଭିସ୍ ହେବ, ଏମିତି ତା'ର ମାନୁଆଲ ଥାଏ। ବଟ୍ ଏଇଟା ହେଉଛି ଆମର ଗଣତନ୍ତ୍ରର ମାନୁଆଲ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଯେତେବେଳେ ରାଜା, ରାଜ୍ୟଟା ରାଜତନ୍ତ୍ର ନୁହେଁ କିମ୍ବା କମ୍ୟୁନିଷ୍ଟ ତନ୍ତ୍ର ନୁହେଁ, ସେଠି ହେଉଛି ଗଣତନ୍ତ୍ର, ଲୋକଙ୍କ ହାତରେ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ମୋଟାମୋଟି ୱାର୍ଡ ହେଉଛି ଏଇଟା, ଲୋକଙ୍କ ହାତରେ ଲୋକମାନେ ଭୋଟ ଦେବେ, ନେତା ଚୟନ କରିବେ ତାଙ୍କ ନିଜ ଲୋକଙ୍କ ପାଇଁ, ଜଳବାୟୁ ନୀତି ଆସି ଦେବେ ନିଜେ, ସବୁ କରିବେ ନିଜେ। ତ ସମ୍ବିଧାନ ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସମାନ ଅଧିକାର। ଆର୍ଟିକଲ 19 କହୁଛି ବକ୍ତବ୍ୟ ଦେବାର ଅଧିକାର, ସଂଗଠନ କରିବାର ଅଧିକାର ଏବଂ ଆଇନର ସମସ୍ତ ସମାନ ଅଧିକାର। ଅବଶ୍ୟ ଏହିସବୁ ଅଧିକାରକୁ ସଙ୍କୁଚିତ କରାଯାଇଛି, ଦେଶରେ କେତେବେଳେ କୌଣସି ଦେଶର ସୁରକ୍ଷା ନେଇକି ପ୍ରଶ୍ନ କରିକି ସଙ୍କୁଚିତ କରାଯାଉଛି, ଯେମିତି ଏମର୍ଜେନ୍ସି ସମୟରେ ହୋଇଥିଲା। ତ ମୁଁ କହିବା କଥା, ଆଜି ଆମେ କହିବା କଥା, ମୁଁ ଡିସ୍କସନ୍ କରିବି ସମ୍ବିଧାନ ବଳ କେତେ, ବଳ ବହୁତ, ଯେମିତି ହାଇକୋର୍ଟର ବଳ, ହାଇକୋର୍ଟର ବଳ କ'ଣ? ସେଇ ସମ୍ବିଧାନ, ସମ୍ବିଧାନର ଧାରା 226 ଆହୁରି କେତେ କ'ଣ ଧାରା ଅଛି ଯିଏକି ହାଇକୋର୍ଟକୁ ବହୁତ ବଡ଼ ଶକ୍ତି ଦେଇଛି, କେମିତି ମାନେ ସେ ମାନେ ଜୁଡ଼ିସିଆରିକି ଷ୍ଟ୍ରଙ୍ଗ କରିଛି ଆଉ, ସେମିତି ସୁପ୍ରିମକୋର୍ଟକୁ ଆର୍ଟିକଲ 32 ଆହୁରି କ'ଣ କ'ଣ ସବୁ ଅଛି, ଏମିତି ସେକୁ ବି ଷ୍ଟ୍ରଙ୍ଗ କରାଇଛନ୍ତି, ସମ୍ବିଧାନ ତାଙ୍କୁ ଷ୍ଟ୍ରଙ୍ଗ କରି ଆମକୁ ବି ଷ୍ଟ୍ରଙ୍ଗ କରାଇଛନ୍ତି, କିନ୍ତୁ ଆମେ ଚିହ୍ନିପାରୁ, ଯେମିତି ଆମ ଦେହର କହନ୍ତି ଆମ ଦେହର ଭଗବାନ ଅଛନ୍ତି, କିନ୍ତୁ ଆମେ ଚିହ୍ନିପାରୁନୁ, ଚିହ୍ନୁଛୁ କେତେବେଳେ ସାଧନା କରୁଛେ, ସତରେ ଭଗବାନ ଚିହ୍ନୁଛେ, ସେମିତି ଆମେ ସାମ୍ବିଧାନିକ ବଳକୁ ଚିହ୍ନିବାକୁ ହେଲେ ଆମକୁ ଆର୍ଟିକଲ 19 ଜାଣିବାକୁ ପଡ଼ିବ। ଆର୍ଟିକଲ 19 ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଆର୍ଟିକଲ 19 ବକ୍ତବ୍ୟର ଅଧିକାର କ'ଣ, ବକ୍ତବ୍ୟର ଅଧିକାର କ'ଣ, ରାଇଟ୍ ଟୁ ଏକ୍ସପ୍ରେସନ୍, ମାନେ ଆମକୁ
ପ୍ରଶ୍ନ ପଚାରିବା ଅଧିକାର ଯେଉଁଟା ପବ୍ଲିକାଲି ଆଭେଲେବୁଲ ଜିନିଷଟା ହେଉଛି ଆମେ ତାପରେ ପ୍ରଶ୍ନ କରିପାରିବା ଆଉ ଯେଉଁଟା ଆମେ ଯେଉଁଥିରେ ପ୍ରଭାବିତ ହେଉଛେ ତା ଉପରେ ଆମେ ପ୍ରଶ୍ନ କରିପାରିବା ଯେମିତି ଆମେ ସରକାର ଚୟନ କରୁଛେ ସରକାର ଭୁଲ କରେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛେ ସେଥିରେ କିଛି ଆଉ ଭାବିବାର ନାହିଁ ଆମେ ପ୍ରଶ୍ନ ପଚାରିବୁ ସେ ଉତ୍ତର ଦେବେ ସେଇଟା ହେଉଛି ସାମ୍ବିଧାନିକ ଅଧିକାର ନର୍ଥ କୋରିଆରେ ଯେମିତି ଏଇଟା ତ ନାହିଁ ନର୍ଥ କୋରିଆ ପ୍ରଶ୍ନ ପଚାରିପାରିବେ ପଚାରିପାରିବେନି ପ୍ରଶ୍ନ ପଚାରିବା ଯେଉଁ ଦୂରର କଥା ଗୋଟେ ସହର ତାଙ୍କର ଯେଉଁ ରାଜଧାନୀ ଯେଉଁ ପିଓଙ୍ଗୟାଙ୍ଗ ନର୍ଥ କୋରିଆର ଗାଁର ଲୋକ ସେ ପିଓଙ୍ଗୟାଙ୍ଗକୁ ଯାଇପାରିବନି ୱିଦାଉଟ୍ ଏନି ପରମିସନ ପରମିସନ କ'ଣ ଗୋଟେ କ'ଣ ହେଉଛି ଭଲ ବଡ଼ ମେଡ଼ିକାଲ କେସ୍ ଥିବ କ'ଣ ଥିବ ତାହେଲେ ସେ ଯିବ ତେଣୁକରି ଆମ ତ ସେମିତି ହେଉଛି ଗଣତନ୍ତ୍ର ଲୋକତନ୍ତ୍ର ଆମର ଲୋକଙ୍କ ହାତରେ ଲୋକଙ୍କ ଶାସନ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ତେଣୁକରି ଏହାକୁ ପ୍ରତିଦିନ ନେତାମାନେ ଏବଂ ଅଫିସରମାନେ ଯେ ଯାହା ବାଟରେ ଯେମିତି କହୁଛନ୍ତି ୟୁଜ୍ କରୁଛନ୍ତି ରିସେଣ୍ଟଲି ଆମ ଓଡ଼ିଶାରେ 24 ବର୍ଷ ଯେମିତି ମାନେ ଗୋଟେ ବିଭତ୍ସ ଶାସନ ଥିଲା ଓଡ଼ିଶାରେ ଗୋଟେ ସେଥିପାଇଁ ମୁଁ କହିବି ଆମକୁ ସମ୍ବିଧାନ ଲୋକ ବିଭତ୍ସ ହେଲେ ନବୀନ ପଟ୍ଟନାୟକ ଭଳିଆ ଲୋକ ଗୋଟେ ଅଜଗର ସାପ ଭଳିଆ ମୁର୍ଦ୍ଦାର ଭଳିଆ ପଡ଼ିକି ରହୁଥିବା ଲୋକ ବର୍ଷ ବର୍ଷ ସେ ଲୋକକୁ ଆମେ ମୁଖ୍ୟମନ୍ତ୍ରୀ କରିକି ବସିଲେ 24 ବର୍ଷ ଆମକୁ ଲୋକମାନେ ମିଡ଼ିଆରେ କହିଲେ ଯେ ତମ ଲୋକ ମଦ ପିଉଛନ୍ତି ଏମିତି କରୁଛନ୍ତି ତମମାନେ କ'ଣ ଭାବୁଛ ସେ ତମକୁ ରକ୍ଷା କରୁଛନ୍ତି ଘୋଷଣା କରୁଛନ୍ତି ଓଡ଼ିଆ ଲୋକଙ୍କୁ ବହୁତ ଛୋଟ ନଜର ଦେଖାଯାଇଛି କେବଳ ନବୀନ ପଟ୍ଟନାୟକ ପାଇଁ ଆଉ ତାର ଯେଉଁମାନେ ଆସନ୍ତି ମଝିରେ ମଝିରେ ଗୋଟେ ଗୋଟେ ତାର ସବୁ ଆସନ୍ତି ଆସନ୍ତି ଚେତା ଯେମିତି ପ୍ୟାରି ଥିଲା ପ୍ୟାରି ମହାପାତ୍ର ଥିଲେ ନିକଟରେ ପାଣ୍ଡିଆନ ଭଳିଆ କୁକ୍ରେଟିଆ ଲୋକ ଥିଲେ ଗଣତନ୍ତ୍ର ହତ୍ୟା କରି ଗଣତନ୍ତ୍ରକୁ ଆଇସକ୍ରିମ କରି ଖାଇଦେବା ଲୋକ ଏମାନେ ପାଣ୍ଡିଆନ ଗଣତନ୍ତ୍ରକୁ ଆଇସକ୍ରିମ କରି ଖାଇଦେବା ଲୋକ ସେଭଳି ଲୋକଙ୍କ ହାତରେ ଆମ ଦେଶ ଶାସନ ଆମେ ଯେଉଁ ଗୋଟେ ଅଜଗର ସାପକୁ ଦେଇଥିଲେ ସେ ମଦ ପିଇଲା ଯେମିତି ଅଜଗର ସାପ ଯେମିତି ଗିଳିଦେଲା ପରେ ଯେଉଁ କେଉଁଠି ଗାଈ ହରଣ ଗିଳିଦେବ କେଉଁ ଜଙ୍ଗଲ ପଡ଼ିକି ଥିବ କାଠ କଣି ଭଳିଆ ତାପରେ ଅଜଗର ସାପ ଭଳିଆ ପଡ଼ିକି ସେମିତି ଥିବ ଠିକ ଇଲେକ୍ସନ ସରିବ ପୁଣି ସେ ବାବୁ ଉଠିବେ ପୁଣି ବାବୁ ଉଠିବେ ପୁଣି ତାଙ୍କ କାର୍ଯ୍ୟକ୍ରମ ଲାଗିବେ ପୁଣି ଇଲେକ୍ସନ ଜିତିବେ ପୁଣି ବାବୁ ତାଙ୍କର ଯେଉଁ କାମ ସିଏ ଅଜଗର ସାପ ଭଳିଆ ପଡ଼ିବେ ଗୋଟେ ଦୁଇଟି ଲୋକ ପଇସା ଥିବେ ସେ ତାଙ୍କର ସବୁ କାମ କରିବେ ସେ ରୁମ୍ରେ ମଦ ପିଇବେ ମଦ ପିଇକି ବୁଲିବେ ବୁଲିକି ପୁଣି ତାଙ୍କ କାମରେ ଲାଗିବେ ତ ମୋ କହିବା କଥା ହେଉଛି ଆଜି ଆର୍ଟିକଲ 19 ମହାତ୍ମା ଗାନ୍ଧୀ ଦିନେ କହିଥିଲେ ଯେତେବେଳେ ଇଂରେଜ ଶାସନ ଥିଲା ସେତେବେଳେ ଆମ ସମ୍ବିଧାନ ନଥିଲା କି ଆମର କୌଣସି ମୌଳିକ ଅଧିକାର ବି ନଥିଲା ମହାତ୍ମା ଗାନ୍ଧୀ କହିଥିଲେ ଅନ୍ୟାୟକୁ ଆମେ ବିରୋଧ କରିବା ସେତିକି ଜରୁରୀ ନ୍ୟାୟର ପକ୍ଷ ନେବା ଆମେ ସେତିକି ଜରୁରୀ ନ୍ୟାୟର ପକ୍ଷ ନେବା ଆମେ ଯେତିକି ଜରୁରୀ ଅନ୍ୟାୟର ବିରୋଧ କରିବା ଆମେ ସେତିକି ଜରୁରୀ ମହାତ୍ମା ଗାନ୍ଧୀ କହିଥିଲେ କୋଉ ଇଏରେ କହିଥିଲେ ଅନ୍ୟ ଜଣେ ଅନ୍ୟ ଲୋକଙ୍କୁ ଏକତା ଲୋକଙ୍କ ପାଖରେ ଏକତା ନଥିବ ସେତେବେଳେ କହିଥିଲେ ଯେ ମାନେ ଏମାନେ ବେକାଠି ନାହାନ୍ତି କେମିତି କ'ଣ ହବ ତ ସେଥିପାଇଁ ସେ ଗୋଟେ ଗୁରୁମନ୍ତ୍ର ଦେଇଥିଲେ ଅନ୍ୟକୁ ବିରୋଧ କରିବା ସେତିକି ଜରୁରୀ ତମେ ବିରୋଧ କର ଆମ ସାଙ୍ଗେ ଯେଉଁ ଅନ୍ୟାୟ ହୁଏ ତା ପାଇଁ ଆମେ ହିଁ ଦାୟୀ ଆଉ କେହି ନୁହଁ ଆମ ସାଙ୍ଗରେ ହେଉଥିବା ଅନ୍ୟାୟ ପାଇଁ ଆମେ ହିଁ ଦାୟୀ ଆଉ କେହି ନୁହଁ ବଡ଼ ବଡ଼ ମହାପୁରୁଷମାନେ ବି ସେ କଥା କହିଯାଇଛନ୍ତି ତେଣୁକରି ଆମକୁ ଆଜିର ଆମ ଦେଶର ସଭା ଆର୍ଟିକଲ 1, 2, 3, 3 ଆମକୁ ପୁରାପୁରି ଆର୍ଟିକଲ 19 ଆମକୁ ପୁରା ଭଲ ଭାବରେ ପୁରା ପ୍ରଣୟନ କରିବା ପାଇଁ ଆମକୁ ଅଭିଯାନ ଆଜି ଆରମ୍ଭ କରିଦେବାର ଅଛି ସମ୍ବିଧାନିକ ଅଧିକାର କ'ଣ ଖାସ କରି ଆର୍ଟିକଲ 19 ଆମକୁ ପ୍ରଚାର ପ୍ରସାର କରିବାର ଅଛି ଏହା ଆମର ଆଜିର ଗୁରୁମନ୍ତ୍ର ରହିବା ଉଚିତ ଯେହେତୁ ଏବେ ଯେଉଁଭଳି ସିଚୁଏସନ୍ ଆସିଛି ଆମକୁ ପ୍ରଥମତଃ ଆମକୁ ଆମ ସମ୍ବିଧାନକୁ ହିଁ ବଞ୍ଚାଇବାକୁ ପଡ଼ିବ ସମ୍ବିଧାନ ଯିଏକି 309 ଜଣଙ୍କର କମିଟିରେ ରାଜେନ୍ଦ୍ର ପ୍ରସାଦ ଥିଲେ ମେନ୍ ଯିଏକି ପରେ ରାଷ୍ଟ୍ରପତି ହେଲେ ଏବଂ B.R. ଆମ୍ବେଦକର ଥିଲେ ଚେୟାରପର୍ସନ୍ 2 ବର୍ଷ 2 ମାସର 1 ଦିନରେ ପରେ ସମ୍ବିଧାନ ରେଡ଼ି ହେଲା 1949 26 ନଭେମ୍ବରରେ ଆସିଲା ଅନୁମୋଦନ ହେଲା ଏବଂ 1950 ସେ ପ୍ରଣୟନ ହେଲା January 26 ସେଦିନଠୁ ଆମେ ସମ୍ପୂର୍ଣ୍ଣ ରିପବ୍ଲିକ ଇଣ୍ଡିଆରେ ପରିଣତ ହେଲେ ସେଦିନଠୁ ଆମେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ଇମ୍ପୋଜ୍ କରାଗଲା ଭାରତରେ ଆମେ ଚାଲିଲେ ତେଣୁକରି ଯେତେବେଳେ ଆମକୁ ମାନୁଆଲଟା ଦିଆହେଇଛି ଆମେ ତାଙ୍କ ବ୍ୟବହାର କାହିଁକି କରିପାରିବୁ ଆମ ପାଖରେ ଭାରତର ନିୟମ ଯେତେ ଆଇନ ହେବ ସେ ସମ୍ବିଧାନକୁ କ୍ରସ୍ କରିପାରିବନି
ସମ୍ବିଧାନ ମାନେ ଆପଣଙ୍କର ମୌଳିକ ଅଧିକାରକୁ ସେଥିରେ ମାନେ ସମରାଇଜ୍ କରାହେଇଛି, ମାନେ ସଂକ୍ଷିପ୍ତ କୋଉଠି ଅଧିକ ଭାବରେ ବର୍ଣ୍ଣନା କରାଯାଇଛି ଆମ ମୌଳିକ ଅଧିକାରକୁ, ସବୁ କ୍ଷେତ୍ରରେ ମୌଳିକ ଅଧିକାରକୁ ବର୍ଣ୍ଣନା କରାଯାଇଛି, ଯଥା ଯେମିତିକି ଅଛି ରାଇଟ୍ ଟୁ ଲିଭ୍, ରାଇଟ୍ ଟୁ ବଞ୍ଚିବାର ଅଧିକାର, ରାଇଟ୍ ଟୁ ଏଜୁକେସନ୍ ଅଛି, ରାଇଟ୍ ଟୁ ହେଲ୍ଥ ଅଛି, ବଞ୍ଚିବାର ଅଧିକାର, ପଢ଼ିବାର ଅଧିକାର, ସବୁକିଛି ଯାହା ଆପଣଙ୍କର ମନକୁ ଆସୁଛି ଏଇଟା ମୁଁ ବଞ୍ଚିବା ପାଇଁ ଦରକାର, ସେଇଟା ଆମ ସମ୍ବିଧାନ ଅଛି, କିଛି ସେଥିରେ ବ୍ୟତିକ୍ରମ ନାହିଁ। ଆଉ ତେଣୁକରି ଆମକୁ ସେଇଟାକୁ ସମ୍ବିଧାନକୁ ରକ୍ଷା କରିବାକୁ ହେଲେ ସେସବୁ ଜିନିଷକୁ ଆମ କ'ଣ କ'ଣ ମନରେ ଆୱାରନେସ୍ କରିବାର ଅଛି ଯେ ସମ୍ବିଧାନ କ'ଣ, ମୋର ମୌଳିକ ଅଧିକାର କ'ଣ, ଆମେ କ'ଣ କରିବା ଉଚିତ। ତେଣୁକରି ଆମକୁ ସର୍ବପ୍ରଥମେ ମୋ ଉପରେ କି ମୋ ପରିବାର ଉପରେ କି ମୋ ଗାଁ ଉପରେ କିମ୍ବା ମୋ ଦେଶ ଉପରେ ହେଉଥିବା ଅନ୍ୟ ଲୋକଙ୍କ ଉପରେ ତ ଅନ୍ୟାୟ ବିରୋଧରେ ମୋତେ ମଧ୍ୟ ଛିଡ଼ା ହେବାର ଅଛି। ଯଦି ଆମେ ଛିଡ଼ା ହେବା ତ କିଏ ଛିଡ଼ା ହେବ କୁହନ୍ତୁ, ଆମେ 150 କୋଟି ପାଖାପାଖିର ଲୋକ ଆମେ ଅଛେ ଇଣ୍ଡିଆରେ, ଏଭଳିଆ ଲୋକର କୌଣସି ନେତା ମନ୍ତ୍ରୀ ଏତେ ବି ସାହସ ହେବନି ଯେ ଏତେ ବଡ଼ ଦେଶରେ ସେ ଗୋଟେ ସମ୍ବିଧାନକୁ ରାତିରାତି ବନ୍ଦ କରିଦେବେ, ସେମିତି ହେଇପାରିବନି, ଭାରତରେ ତ ହେଇପାରିବନି। 150 କୋଟି ଲୋକରୁ ଯଦି ଆପଣଙ୍କର 50 କୋଟି ଲୋକ ଥିବେ, 100 କୋଟି ଲୋକ ଆପଣଙ୍କର ଅଲଗା ଥିବେ, ଯଦି 100 କୋଟି ଆପଣ ଗୋଟେ 50 କୋଟି ଲୋକ ଆପଣଙ୍କର ଅଲଗା ଥିବେ, ବହୁତ ବଡ଼ ସଂଖ୍ୟା, ସିଏ ନୁହଁ, ସିଏ କେବେ ହେବନି। ଏସବୁ ମାନେ କେବଳ ପ୍ରୋପାଗାଣ୍ଡା, ଗୋଟେ ଗୋଟେ ପ୍ରୋପାଗାଣ୍ଡା ସୃଷ୍ଟି କରିକି ଇଲେକ୍ସନ୍ ଲଢ଼ନ୍ତି, ଏସବୁ ନୁହେଁ। ଆମକୁ ଆମ ସମ୍ବିଧାନ ରକ୍ଷା କରିବାର ଅଛି, ଆମ ଉପରେ ହେଉଥିବା ଲୋକଙ୍କ ଉପରେ ହେଉଥିବା ଅନ୍ୟାୟକୁ ଆମକୁ ବିରୋଧ କରିବାର ଅଛି, ସାହସର ସହିତ ବିରୋଧ କରିବାର ଅଛି। ମହାତ୍ମା ଗାନ୍ଧୀ ଯେମିତି କହିଥିଲେ, ଅନ୍ୟାୟକୁ ବିରୋଧ କରିବା ସେତିକି ଜରୁରୀ, ନ୍ୟାୟର ପକ୍ଷ ଦେବା ଯେତିକି ଜରୁରୀ, ନ୍ୟାୟର ପକ୍ଷ ଦେବା ଯେତିକି ଜରୁରୀ, ଅନ୍ୟାୟର ବିରୋଧ କରିବା ସେତିକି ଜରୁରୀ। ତେଣୁ ଆମକୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଅଛି ଏବଂ ଉଚିତ ଭାବରେ ଜ୍ଞାନ ଆହରଣ କରି ଆମକୁ ଆମ ସମ୍ବିଧାନ ଥିବା ରାଇଟ୍ ଟୁ ଲିଭ୍, ରାଇଟ୍ ଟୁ ଏକ୍ସପ୍ରେସନ୍, ରାଇଟ୍ ଟୁ ହେଲ୍ଥ, ରାଇଟ୍ ଟୁ ଏନିଥିଙ୍ଗ, ରାଇଟ୍ ଟୁ ଯାହା ବି ଆମର ଆସୁଛି ଆମ ମୌଳିକ ଅଧିକାର ଭିତରେ, ସବୁକୁ ଆମର ରକ୍ଷା କରିବାର ଅଛି। ଯେ କୌଣସି ଜାଗାରେ କଥା ଉଠେ, ସରକାରୀ ଜାଗାରେ କିଏ ଘର କରିଛି, ରାଇଟ୍ ଟୁ ଲିଭ୍ ଅଛି, ସେଠି ଯଦି କିଏ ଆସୁଛି ବିରୋଧ କରିବୁ, ଜୀବନ ରଖେଇଦେବା, ଆମେ ଜୀବନ ରହିଦେବା, ଛାତି ଦେଖେଇଦେବା, ତୁ କ'ଣ ଚଢ଼, ତୁ ବୁଲ୍ଡ ଦ୍ୱାରା କ'ଣ ଛାତି ଉପରେ ଚଢ଼ା, ତାପରେ ଭାଙ୍ଗି କିଛି କରିପାରିବନି ଏମାନେ। ତେଣୁ ମୁଁ ସେତିକି ଧନ୍ୟବାଦ ଦେବି ଭାରତର ଲୋକମାନଙ୍କୁ, ସେମାନେ ସବୁବେଳେ ଚୁପ୍ ହେଇଥାନ୍ତି, କିନ୍ତୁ ଯେତେବେଳେ ଗୋଟେ ସେଇଭଳିଆ କିଛି ସିଚୁଏସନ୍ ଆସେ, ସେମାନେ ବିରୋଧୀ ଇଏ କିଛି ପାର୍ଟିରେ ଅଲଗା ନହେଇକି ଏକାଠି ହେଇଯାଆନ୍ତି ଏବଂ ନିଜର ସାହସ ଦେଖାନ୍ତି, ସେଇଟା ହିଁ ଆମକୁ ବହୁତ ବଳ ଦିଏ। ତେଣୁ ମୁଁ ଆଜି ଏତିକି ସମ୍ବିଧାନ ଦିବସରେ ମୁଁ କ୍ଷମା ମାଗିବି, ମୁଁ ଆଜି ଲେଟ୍ ଟିକେ ବିଳମ୍ବ କଲି, ଆଜି ମଧ୍ୟ ସମ୍ପୂର୍ଣ୍ଣ ଭଲ ହେଇନି, କିନ୍ତୁ ମୁଁ ଆଜି କଲି, ଆଉ ମୁଁ ଭାବିଲି ନା ଆଜି ନ କଲେ ଅସୁବିଧା ହେଇଯିବ, ତେଣୁକରି ମୁଁ ଆଜି ଯେମିତି ହେଲେ ଭିଡ଼ିଓ କରିବି ମୁଁ ଆଜି। କିଏ ବୋଉ ଭିଡ଼ିଓ କରିବି ମୁଁ କଲି, ତେଣୁକରି ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ, ମୋର ସାଧାରଣ ଲୋକଟି ଆଜି ମୁଁ ଯେମିତି ଆଜି ମୁଁ ବହୁତ ମୋର ଆରମ୍ଭ କରିଛି ଚ୍ୟାନେଲଟା, ତ ମୁଁ ସବସ୍କ୍ରାଇବ୍ କଲେ କ'ଣ, ମୁଁ ଆଗକୁ ମୋତେ ଟିକେ ଖୁସି ଲାଗିବ, ମୁଁ ଆହୁରି ଭଲ ଭଲ ଟପିକ୍ ଏବଂ କରପ୍ସନ୍ ଲୋକଙ୍କ ସାମ୍ନାକୁ ଆଣିବାକୁ ମୁଁ ଚେଷ୍ଟା କରିବି। ଯେମିତିକି ମୁଁ ଜଜ୍ମାନଙ୍କ ବିରୋଧରେ ବି, ଜଜ୍ ବିରୋଧରେ ବି, ଜଜ୍ର ରାୟ ବିରୋଧରେ ବି ମୁଁ ସତ୍ୟାଗ୍ରହ କରିଛି, ବହୁତ ସବୁ ସତ୍ୟାଗ୍ରହ ଯେ ସଫଳ ଭଜନ ପଥ ଲୋକ ସତ୍ୟାଗ୍ରହ କଲେ କ'ଣ ହେଇଗଲା, ସେମିତି ମହାତ୍ମା ଗାନ୍ଧୀ ବି ଜଣେ କିଏ ପଚାରିଥିଲେ, ଆଚ୍ଛା ଆପଣ ଯେଉଁ ସତ୍ୟାଗ୍ରହ କରିଛନ୍ତି ସବୁବେଳେ ସଫଳ ହେଇଯିବେ, ମହାତ୍ମା ଗାନ୍ଧୀ କହିଲେ ଆଚ୍ଛା ଆପଣ ଯେଉଁ ଭୂମିଷ୍ଠ ଜଣେ କ୍ରାନ୍ତିକାରୀ ପଚାରିଲେ, ଜଣେ ଲେଫ୍ଟିଷ୍ଟ କ୍ରାନ୍ତିକାରୀ, ଆପଣ ଯେଉଁ ସତ୍ୟାଗ୍ରହ କରିଛନ୍ତି ସଫଳ ହେଇଯିବେ, ତାଙ୍କ କ୍ରାନ୍ତିକାରୀ କିଏ ସିଏ ପଚାରିଲେ, ତାପରେ ଆପଣ ଯେଉଁ ବନ୍ଧୁବାନ୍ଧବରେ ଯେଉଁ କାମ କରୁଛନ୍ତି ସ୍ୱାଧୀନ ଗାନ୍ଧୀ ହୋଇ ଆପଣ ସଫଳ ହେଇଯାଉଛନ୍ତି ପ୍ରତି ଆନ୍ଦୋଳନରେ, ଯେମିତି ପ୍ରତି ଆନ୍ଦୋଳନ ଆପଣ ବି ଫେଲ୍ ହେଉଛନ୍ତି, ଏଥିରେ ବି କିଛି ଆମେ ଫେଲ୍ ହେବୁ, କିଛି ପାସ୍ ହେବୁ, କିନ୍ତୁ ଆମେ ଏଇଟା ତ ଦେଖେଇ ପାରିବୁନି ଯେ ଆମେ କମଜୋର, ଆମେ ଚୁପ୍ ହିଁ ବହିଛୁ, ସେ କଥା ହେଇପାରିବନି। ତେଣୁକରି ମୁଁ ବି ସେୟା ଦେଖିବା ଚାହୁଁଛି, ଆମେ ମୁଁ ଦେଖେଇବାର ଅଛି ଆମେ କମଜୋର ନୁହେଁ, ଆମେ ଆକ୍ଟିଭ୍ ଅଛୁ, ଜୀବନ୍ତ ଅଛୁ, ଜିନ୍ଦା ହଉ ତ ଜିନ୍ଦା ଦେଖିନା ଚାହିଁ, କେଉଁଠି ଏବେ ରିସେଣ୍ଟଲି କେଉଁ ଫିଲ୍ମ ଗୋଟେ ବାହାରିଥିଲା, ସେଇଟା ଆମେ ବଞ୍ଚିଛୁ, ଆମେ ଲଢ଼ୁଛୁ, ଆମ ଅଧିକାର ପ୍ରତି ଆମେ ଆୱାର ଅଛୁ, ଆମେ ବଞ୍ଚିଛୁ, ଆମେ ଦେଖୁଛୁ ଆମର ମୌଳିକ ଅଧିକାର ଅଛି, ତାକୁ କ୍ଷୁର୍ଣ୍ଣ ହେଲେ ଆମେ ତାର
କରିବୁ, ବିରୋଧ କରିବୁ, ସାହସର ସହିତ କରିବୁ। ତେଣୁକରି ବନ୍ଧୁଗଣ, ମୋର ଏତିକି ଆପଣମାନଙ୍କୁ ନିବେଦନ, ଆପଣ ଗୋଟେ ଏଇ ଅଭିଯାନରେ ସାମିଲ ହୁଅନ୍ତୁ। ସାମିଲ ହୁଅନ୍ତୁ କେମିତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି, ଅଭିଯାନରେ ଲାଇକ୍ କରିକି ସାମିଲ ହୁଅନ୍ତୁ। ଯେମିତି ଆମର କଥା ବହୁତ ଦୂରକୁ ଦୂରକୁ ଯିବ, ଆମକୁ ଓଡ଼ିଆ ବୋଲି ଯେଉଁ ଘୃଣା କରୁଛନ୍ତି ନା, କିନ୍ତୁ ଘୃଣା ନ କରିବେ, କାହିଁକିନା ଆମେ ସବୁ କିଛି ଦେଖୁଛେ ଯେ ଉଭେଇକି ରହୁଛେ। ମୋର ରିସେଣ୍ଟ ତା ପର ଭିଡ଼ିଓ ଆସି, ମୋର ସ୍ୱତନ୍ତ୍ର ଏଇ ଚ୍ୟାନେଲଟା ମୋର ପବ୍ଲିକ ଅପିଲ, ମାନେ ମୁଁ ଲୋକଙ୍କୁ ଅପିଲ କରିବି ସବୁବେଳେ। ରିସେଣ୍ଟଲି ଗୋଟେ ଭୁବନେଶ୍ୱରରେ ଗୋଟେ କୌଣସି ଗୋଟେ ନେତାର, ଗୋଟେ ଲେଟ୍ ନେତା, ଗୋଟେ ମାନେ ସ୍ୱର୍ଗତ ନେତାଙ୍କର ପୁଅ ଗୋଟେ କ'ଣ ଗାଡ଼ି ଆକ୍ସିଡେଣ୍ଟ କରିକି ଆମକୁ କ'ଣ ହେଇଥିଲେ ଅସୁବିଧା, ସେଇଟା ହେଉଛି ଘଟଣାକୁ ଚାପି ଦେଲେ। ସେ ଘଟଣା ଉପରେ ମୁଁ ଏବେ ନେକ୍ସଟ ଭିଡ଼ିଓଟି ବନେଇବି। ମୋତେ ସବସ୍କ୍ରାଇବ କରିକି ମୋତେ ସାହସ ଦିଅନ୍ତୁ।